ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ଆମେ ଗତକାଲି କହିବା, ଯେଉଁ ଜଙ୍ଗଲ ମନ୍ତ୍ରୀ ଆଉ ତାଙ୍କ ସହିତ DFO ରହିଛନ୍ତି, ତ DFO ବାରମ୍ବାର ଜଙ୍ଗଲ ମନ୍ତ୍ରୀକୁ ହ୍ୱାଟ୍ସଆପ୍ରେ ମେସେଜ୍ ଚାଟ୍ କରିଛନ୍ତି। ନିଶ୍ଚିତ ଭାବରେ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ପୋଲିସ ହାତରେ ଲାଗିଛି। ପୋଲିସ ମଧ୍ୟ ଏହି ସୁରାକ ମାଧ୍ୟମରେ ବହୁତ କିଛି ତଥ୍ୟ ପାଇପାରିବ, କାହିଁକି ନା ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି, ଆକ୍ଚୁଆଲି ତାଙ୍କର ଯିଏ PS ରହିଛନ୍ତି, ତାଙ୍କ ବଦଳିକି ବି ନେଇକି ବହୁତ ପ୍ରକାର ଆଙ୍ଗୁଠି ଉଠିଛି। ଜଙ୍ଗଲ ମନ୍ତ୍ରୀଙ୍କୁ ନେଇକି ମଧ୍ୟ ଆଙ୍ଗୁଠି ଉଠାଇଛନ୍ତି ସୌମ୍ୟଙ୍କ ପରିବାର। ବର୍ତ୍ତମାନ ଜଙ୍ଗଲ ମନ୍ତ୍ରୀ ପୁରା ସନ୍ଦେହ ଘେରରେ ଅଛନ୍ତି, DFO କହିବା, ଜଙ୍ଗଲ ମନ୍ତ୍ରୀଙ୍କ PS କହିବା, ନିଶ୍ଚିତ ଭାବରେ ବହୁତ ପ୍ରକାର କଥା ବର୍ତ୍ତମାନ ଉଠିଛି। ସବୁଠାରୁ ବଡ଼ କଥା, DFO ଆଉ ଜଙ୍ଗଲ ମନ୍ତ୍ରୀଙ୍କର ଯେଉଁ ହ୍ୱାଟ୍ସଆପ୍ ଚାଟ୍, କ'ଣ ଜଙ୍ଗଲ ମନ୍ତ୍ରୀ କରିଥିଲେ, ମାନେ DFO କରିଥିଲେ ଜଙ୍ଗଲ ମନ୍ତ୍ରୀଙ୍କୁ କହିପାରିବା, ବିକ୍ରମ କେଶରୀଙ୍କୁ ନିଶ୍ଚିତ ଭାବରେ କ'ଣ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ନିଶ୍ଚିତ ଭାବରେ ସେଇଟା ପୋଲିସ ହାତରେ ଲାଗିଛି। ତ ପୋଲିସ ନିଶ୍ଚିତ ଭାବରେ ସେଥିରୁ କିଛି କ୍ଲୁ ପାଇବେ ବୋଲି ଆଶା କରାଯାଉଛି, କାରଣ କ'ଣ ଲେଖାଯାଇଛି, କ'ଣ ମାନେ ନିଶ୍ଚିତ ଭାବରେ ଯେତେବେଳେ ପବ୍ଲିକ ସାମ୍ନାକୁ ଆସିବ, ଧରାପଡ଼ିବ ପ୍ରକୃତ ସତ। କାରଣ ବର୍ତ୍ତମାନ ସୁଦ୍ଧା ତ କୌଣସି ସରକାରୀ ସୂତ୍ରରୁ ଯେ ପୋଲିସ କହିନାହିଁ ଯେ କ'ଣ ସେଥିରେ ହ୍ୱାଟ୍ସଆପ୍ ଚାଟ୍ କରାଯାଇଥିଲା, କାରଣ ବର୍ତ୍ତମାନ ବି ଜଙ୍ଗଲ ମନ୍ତ୍ରୀ ଯିଏ ରହିଛନ୍ତି, ତାଙ୍କର ମଧ୍ୟ ବାଇଟ୍ ବର୍ତ୍ତମାନ ସୁଦ୍ଧା ନିଆ ହୋଇପାରିନାହିଁ। ତ ସବୁକିଛି ସନ୍ଦେହ ଘରରେ ରହିଛି। ହ୍ୱାଟ୍ସଆପ୍ର ଚାଟ୍ ଖୋଲିଲେ ନିଶ୍ଚିତ ଭାବରେ ବହୁତ ସତ ଆସିବ ବୋଲି ଆଶା କରାଯାଉଛି, ବହୁତ କିଛି ସତ ପାଖାପାଖି ସତ ଧରାପଡ଼ିବ ବୋଲି ନିଶ୍ଚିତ ଭାବରେ ଆଶା କରାଯାଉଛି। ଯଦି ଲିଙ୍କ ଥିବ, ହ୍ୱାଟ୍ସଆପ୍ରେ କ'ଣ ଲିଙ୍କ ଅଛି, ବିଦ୍ୟାକୁ ନେଇକି ଲିଙ୍କ, ସୌମ୍ୟଙ୍କୁ ନେଇକି ଲିଙ୍କ, ନା ଅଲଗା କୌଣସି କାରଣ ପାଇଁ ଲିଙ୍କ, ନିଶ୍ଚିତ ଭାବରେ ସନ୍ଦେହ ଘରରେ ସମସ୍ତେ ଅଛନ୍ତି। ଯେତେବେଳେ ସାମ୍ନାକୁ ସବୁ ସତ ଆସିବ, ନିଶ୍ଚିତ ଭାବରେ ଆଶା କରାଯାଉଛି ସବୁକିଛି ଧରାପଡ଼ିବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି, DFO ଆଉ ଜଙ୍ଗଲ ମନ୍ତ୍ରୀଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ଆକ୍ଚୁଆଲି କ'ଣ DFO ଲେଖିଥିଲେ, ନା ଏଇ ଯେଉଁ ସବୁ ଷଡ଼ଯନ୍ତ୍ର ପଛରେ ତାଙ୍କର ହାତ ଅଛି ବଞ୍ଚିବା ପାଇଁ ଜଙ୍ଗଲ ମନ୍ତ୍ରୀଙ୍କୁ କହିଥିଲେ, ନା ଅଲଗା ଆଉ କିଛି କାରଣ, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।